ମ୍ୟାଡ଼ାମ୍ ଟିକେ ପରିଚୟ ଦେବେ। ମୁଁ ହେଉଛି ଗାଙ୍ଗପଡ଼ା ମିଶନ ଶକ୍ତିର ତାଜମହଲ ଆଞ୍ଚଳିକ ମଞ୍ଚର ସିଆର୍ପି ମଞ୍ଜୁଲତା ରାଉତ। କ'ଣ ରହିଛି ଅଭିଯୋଗ ଜିଲ୍ଲାପାଳ କାର୍ଯ୍ୟାଳୟ ଆସୁଛି? ରହିଛି ଯେ ଆମର ବର୍ତ୍ତମାନ ପାଇଁ ଆମର ଯେଉଁ ଆକାଉଣ୍ଟ ସବୁ ବନ୍ଦ କରିଦେଇଛନ୍ତି ମିଶନ ଶକ୍ତିର, ମାସ ଆକାଉଣ୍ଟ ସବୁ ବନ୍ଦ ହେଇଛି। ଯଦି ବନ୍ଦ ହେଇଛି ଆମେ ଏବେ ବର୍ତ୍ତମାନ ପାଇଁ SHG ମାନେ ମା ମାନେ ଯେଉଁ ଲୋନ୍ ନେଇଥିଲେ ତାକୁ ଯେତେବେଳେ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି ପଇସାଟା, ବ୍ୟାଙ୍କ ତାକୁ ଡିପୋଜିଟ୍ ନେଉନି। କାହିଁକି ରିପୋର୍ଟ ନେଉନି? ସେ ବ୍ୟାଙ୍କ ଯେତେବେଳେ ବହିଟା ବନ୍ଦ କରିଦେଇଛନ୍ତି ଆମର ସିଜ୍ ହେଇଯାଇଛି। କିଏ ସିଜ୍ କରିଛି ବହି? ଆମର ବିନା ନୋଟିସ୍ରେ ଆମର ବ୍ଲକ ସାର୍ ମାନେ ତାକୁ ବନ୍ଦ କରିଦେଇଛନ୍ତି। ଆପଣ ଏ ବିଷୟରେ ଅଭିଯୋଗ କରିଛନ୍ତି ବହି ବନ୍ଦ ହେଇଛି ବୋଲି? ଅଭିଯୋଗ ଆମର ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିକି ସାର୍ କାହିଁକି କ'ଣ ପାଇଁ। ଆଚ୍ଛା, ଏବେ ଆପଣ ଯଦି ଆପଣଙ୍କ ବହି ଯେଉଁ ସିଜ୍ ହେଇଛି ତାକୁ ନ ଖୋଲିବେ କି ଆପଣ ପଇସା ଡିପୋଜିଟ୍ ନ କରିପାରିବେ, ତାହେଲେ କ'ଣ କରିବେ ଆଗାମୀ ଦିନରେ? ନାଇଁ, ବର୍ତ୍ତମାନ ପାଇଁ ଯେତେବେଳେ ଏହା ଚାଷ ସମୟ, ସବୁ ମା ମାନଙ୍କର ପଇସା ଦରକାର ଚାଷ ପାଇଁ, ଯେହେତୁ ବର୍ତ୍ତମାନ ସେମାନେ ଲୋନ୍ଟି ପାଇପାରୁନାହାନ୍ତି, ଅସୁବିଧାରେ ପଡ଼ୁଛନ୍ତି। ତାର ଦ୍ୱିତୀୟରେ ସେମାନେ ଲୋନ୍ ସୁଝିବା ପାଇଲା ବେଳକୁ ବ୍ୟାଙ୍କ ମନ ନେଉନି, ତାଙ୍କର ସେ ସୁଝିବେ ନାହିଁ। ବର୍ତ୍ତମାନ SHG ମା ମାନେ କହୁଛନ୍ତି ଆଉ ଆମେ ଲୋନ୍ ସୁଝିବୁ ନାହିଁ।